ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ପ୍ରକାଶିତ କବିତା ଗାଁ, ଲେଖିଛନ୍ତି ବି ଜେନା। ଅତୀତରେ କେବେ ଗାଁ ଥିଲା, ସେ ଗାଁରେ ଶୀତଳ ଛାଇ ଥିଲା, ସେ ଛାଇରୁ ଛାଣି ହୋଇକରି ବଞ୍ଚିବାର ଛୋଟ ଆଶା ଥିଲା। ନବବଧୂ ମଥା ଓଢ଼ଣାରେ, କଅଁଳ ଶିଶୁର ଝୁଲଣାରେ, ବିଶ୍ୱାସର ଏକ ପାଲିଙ୍କି ସଜେଇ ହସୁଥିଲା ଗାଁ ଆନନ୍ଦରେ। ଏଇ ଗାଁ ଦେଇ ଯାଉଥିଲେ କେତେ ସାଧୁ କେତେ ସନ୍ଥ ବି, ସୁନେଲି କ୍ଷେତ ହସୁଥିଲା, କେଉଁଠି ପତ୍ର କେଉଁଠି ଘାସ ବି। ଅଗଣିତ ଗପ ଭରା ଥିଲା ବୁଢ଼ୀମା କାହାଣୀ ପେଡ଼ି ତଳେ, ଅସୀମିତ କେତେ ଖେଳ ଥିଲା ବୁଢ଼ା ବରଗଛ ଛାଇ ତଳେ। ସବୁଦିନ କରୁ ପରିଶ୍ରମ, ସବୁ ରାତି ସୋଉ ଆନନ୍ଦରେ, ସବୁ ଘରେ ଜଳେ ସଞ୍ଜବତୀ, ଶଙ୍ଖଧ୍ୱନି ଶୁଭେ ମନ୍ଦିରରେ। କାହିଁକି କେଜାଣି କେଉଁ ଘଡ଼ିରେ ଆଧୁନିକ ରଙ୍ଗ ଲାଗିଗଲା, ଖୋଜିଲେ କାଇଁ ମୁଁ ପାଉନାହିଁ କେଉଁଠି ମୋ ଗାଁ ହଜିଗଲା। ଧନ୍ୟବାଦ।